ଉତ୍ତର ଦିଗରେ ଦାରୁଠେଙ୍ଗଗଡ଼ର ମୁଖ୍ୟ ସିପାହୀ ବିଦ୍ରୋହୀ ଯେ ନିଜ ଅଞ୍ଚଳର ସୁରକ୍ଷା ପାଇଁ ସଦା ତତ୍ପର ଥିଲେ ପିଣ୍ଡିକିଂ ବାହୁ ବଳେନ୍ଦ୍ର ବୀର। ଇଂରେଜ ଶାସନ ସମୟରେ ନିଜର ବୀରତ୍ୱ ଦେଖାଇ ଗୁଳିଖାଇ ଶହୀଦ ହୋଇଥିଲେ ଏହି ବାହୁ ବଳେନ୍ଦ୍ର ଯୁବ ପୁରୁଷ। ଆଜି ବି ସେ ଅମର ହୋଇ ରହିଛନ୍ତି ଦାରୁଠେଙ୍ଗ ଗ୍ରାମବାସୀଙ୍କ ମନରେ। ଦାରୁଠେଙ୍ଗରେ ଯେତେବେଳେ ପିଣ୍ଡିକି ବାହୁ ବଳେନ୍ଦ୍ରଙ୍କର ଜନ୍ମ ହୋଇଥିଲା ସେଇ ସମୟର ବୃତ୍ତାନ୍ତ ଗୁଡାକ ସବୁ ମାନଙ୍କର ବୁଦ୍ଧିଜୀବୀ ମାନଙ୍କ ଠାରୁ ଶୁଣିଲା ପରେ ମନ ଭିତରେ ବହୁତ ଆଶଙ୍କା ଆସେ, ଯାହା ହଉ ତାଙ୍କ ପାଇଁ ଗୋଟେ କିଛି କରିବା, ଯାହା ହଉ ଗ୍ରାମବାସୀଙ୍କର ଏତେ ସାହାଯ୍ୟ, ଏଭଳିଆ ସାହାଯ୍ୟ ଯେ ଯାହାକୁ ଭୁଲି ହବ ନା ଜୀବନ ସାରା। ଆଉ ଚନ୍ଦକାରେ ଲାଗିକି ଚନ୍ଦକା ଷ୍ଟାଚୁ ଛକରେ ଷ୍ଟାଚୁ ଗୋଟେ କରାହେଲା, 160 KG ବ୍ରଞ୍ଚରେ ବନେଇକି ଆଣି ଯାହାକୁ କରେଇଲେ ଗ୍ରାମବାସୀଙ୍କର ଉଦ୍ୟମରେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କାଳ ଇଂରେଜ ସହିତ ଲଢିକି ଶହୀଦ ହେଇଛନ୍ତି। କେମିତି ଶହୀଦ ହେଇଛନ୍ତି ନା, 5 ରାଉଣ୍ଡ ଗୁଳି ମାନେ ଗୁଳି ଖାଇ ଶହୀଦ ହେଇଛନ୍ତି, ଏବଂ 5 ରାଉଣ୍ଡ ଗୁଳି ତୋପ ସଲାମ ଦେଇ ତାକୁ ମହାବୀର ସେତେବେଳେ ଇଂରେଜ ଘୋଷଣା କରିଥିଲା ବୋଲି ମାନେ କଥା ରହିଛି। ତେଣୁ ଏଭଳି ଏକ ପ୍ରଖ୍ୟାତ ବୀରର ସ୍ମୃତି ସରକାର ଅନୁଦାନରେ ଚନ୍ଦକା ପାଖରେ ହେଇଥିଲା 85-84-85 ଟାଇମ୍ରେ। ତାପରେ ଆଉ କୌଣସି ବ୍ୟବସ୍ଥା ହେଇନଥିବାରୁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବରେ କୌଣସି ପ୍ରକାର ସରକାରୀ ଆଉ ବେସରକାରୀ ବ୍ୟବସ୍ଥା ଭିତରେ କିଛି ଆଉ ବ୍ୟବସ୍ଥା ଆଉ ନଜର ଆସିଲା ନାହିଁ। ତେଣୁ ଆମର ସ୍ମୃତି କମିଟି ଆଉ ଗ୍ରାମବାସୀ ଆଉ ଏ ଅଞ୍ଚଳର ଜନସାଧାରଣଙ୍କର ସହଯୋଗରେ ଏଠି ମିଳିତ ଆନୁକୂଲ୍ୟରେ ଗୋଟିଏ ବଡ଼ ପ୍ରତିମୂର୍ତ୍ତି ବସିବା ପାଇଁ ଗାଁରେ ସ୍ଥିର କରାହେଇ ଗୋଟେ 80 କିଲୋ ଓଜନର ବ୍ରୋଞ୍ଜ ପ୍ରତିମୂର୍ତ୍ତି ତିଆରି ହେଇ ଏକରେ ପ୍ରତିମୂର୍ତ୍ତି ସେପଟେ ପାଇକ ବିଦ୍ରୋହର ସ୍ମାରକୀ ଯାହା ଆପଣଙ୍କ ପଛପଟେ ଦଣ୍ଡାୟମାନ ଦେଖିବେ ସିଏ ଜିନିଷ ତିଆରି କଲା, ଯେଉଁଥିରେ 80ରୁ ଉର୍ଦ୍ଧ୍ୱ ଶହୀଦମାନଙ୍କର ନାଁ ଲେଖାଯାଇଛି। ପିଣ୍ଡିକ ୟୁଥ କ୍ଲବର ସମ୍ପାଦକ ଅଛି। କ୍ଲବରେ ଆମର 45 ସଭ୍ୟକୁ ନେଇକି କ୍ଲବ ଗଢ଼ା, ତାର ପ୍ରତି ବର୍ଷ କଲଚରାଲ ପ୍ରୋଗ୍ରାମ ଆଉ ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ପ୍ରତିଯୋଗିତା ହୋଇଥାଏ, ଭଲି କ୍ରିକେଟ ଏବଂ ଅନ୍ତ ଗ୍ରାମ ଭିଲେଜରେ ମଧ୍ୟ ଖେଳ ହୋଇଥାଏ ଭଲି କ୍ରିକେଟ, ଏବଂ ପ୍ରତିବର୍ଷ ଏ ରଜ ଉପଲକ୍ଷେ ମଧ୍ୟ ଆମର ଡ୍ରାମା ଅନୁଷ୍ଠିତ ହୋଇଥାଏ, ଏବଂ ଯେଉଁ ଗ୍ରାମର ସଫାରେ ମଧ୍ୟ ଏଇ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଅନୁଷ୍ଠାନ। ଏଇ ଗାଁରେ ଆଗରୁ ଯେଉଁ ପ୍ରକାର ଅବସ୍ଥା ଥିଲା ତାହା ବହୁତ ପରିବର୍ତ୍ତନ ହେଇଛି, ଶିକ୍ଷାର ଉନ୍ନତି ହେଇଛି।